ସନ୍ଧ୍ୟାରେ ଆମେ ମା ଝିଅ ବୁଲି ବାହାରିଥିଲୁ। ଆମେ ବାହାରକୁ ଗଲା ବେଳକୁ ସ୍ୱାମୀ ଆସିକି ଘରେ ପହଞ୍ଚି ଗଲେ। ତାଙ୍କୁ ମଧ୍ୟ ସାଙ୍ଗରେ ନେଇ ବାହାରି ଗଲୁ। ଝିଅ ମୋର ତା ପେଇଁ ପେଇଁ ଚପଲ ପିନ୍ଧିଲା। ସ୍ୱାମୀଙ୍କୁ ମୋର ସଜବାଜ ହେବା ପାଇଁ ସମୟ ଟିକେ ମିଳିଗଲା। ମାର୍କେଟରେ ଯାଇକି ପହଞ୍ଚୁ ପହଞ୍ଚୁ ମୋ ମୋବାଇଲକୁ ଗୋଟେ କଭର ପିନ୍ଧେଇ ଦେଲି। ମୋ ଝିଅର ସିଲାକ ସରିଯାଇଛି ନା, ତା ପାଇଁ ପକେଟଟେ କିଣିଦେଲି। ଏ ସବୁ କାମ ମୋର ସରିଲା ପରେ ମୋ ଶେଷ ଇଚ୍ଛା ମୋ ସ୍ୱାମୀଙ୍କୁ ମୁଁ ଜଣେଇଥିଲି, କାରଣ କାଲି ସକାଳେ ମୁଁ ଆଉ ତାଙ୍କ ପାଖରେ ନଥିବି, ଖାଲି ଖାଇବି ଖାଇବି କହିବି ବୋଲି। ଗୋଟେ ପ୍ଲେଟ ଚିକେନ ଲଲିପପ ଏବେ ତ ଆମ ପାଖକୁ ଆସିଗଲା। ଶେଷ ଇଚ୍ଛା ତ ସାଙ୍ଗମାନେ ମୋର ଏଇଟା ଖାଇବାର ହିଁ ଥିଲା। ଝିଅ ତ ମୋର ସେତେବେଳଠାରୁ କାହାକୁ କେଜାଣି ଗୋଟେ ଗେଲ କରି ଚାଲିଛି। ଖାଇବା ଉପରେ ଜମାରୁ ବି ତାର ଟିକେ ଇଣ୍ଟରେଷ୍ଟ ନାହିଁ ବୋଲି ଲାଗୁଛି। ଘରକୁ ଫେରିଲା ବେଳକୁ ଯାଇଥିଲୁ ଆମେ ପଇସା ଉଠେଇ ଏଟିଏମ୍ କୁ। ଝିଅ ମୋର ହାତ ଦେଖେଇଲା, ଏଟିଏମ୍ ଭିତରୁ ଭୁସ୍ ଭାସ୍ ହେଇକି ତ ପଇସା ବାହାରି ପଡିଲା। ସେଇ ପଇସା ଆଣିକି ଝିଅ ତ ମୋ ହାତରେ ଧରେଇ ଦେଲା। ଝିଅ ହବ ତ ଏମିତି। ଏବେ ପୁଣି ଥରେ କାଲି ଏଟିଏମ୍ ରୁ ପଇସା ବାହାରିବ ବୋଲି ଝିଅ ମୋର ଅନେଇ ବସିଥିଲା। କିନ୍ତୁ ଏଟିଏମ୍ ରୁ ପଇସା ନ ବାହାରିବାରୁ ମନ ଦୁଃଖରେ ମୋ ଧନ ଘରକୁ ଫେରିଲା। ଘରକୁ ଆସିକି ମୋ ବ୍ୟାଗ୍ ପ୍ୟାକିଂ ହେଲା, କାରଣ କାଲିଠାରୁ ମୋ ଭିଡିଓ ଆମ ଗାଁରେ ଆସିବ ସାଙ୍ଗମାନେ ହେଲା। ହଁ, ଆଉ ମୋ ଝିଅର ମଧ୍ୟ ପାଉଡର ଲଗେଇବା ଭିଡିଓ ଆମ ଗାଁରେ ଆସିବ। ଭିଡିଓ ଯଦି ଭଲ ଲାଗିବ ଚ୍ୟାନେଲକୁ ଆମର ସବସ୍କ୍ରାଇବ କରିଦେଇକି ଯିବ। ବାଏ।